ଯାହାକି ସହଜ ଓ ସୁବିଧା ହେବ ଜଗା ଦର୍ଶନ। ଆଉ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବେନି ଭକ୍ତଗଣ। ଶ୍ରୀମନ୍ଦିରରେ ମହିଳା, ଦିବ୍ୟାଙ୍ଗ, ବୟସ୍କ ଏବଂ ପୁରୁଷଙ୍କ ହେବ ଅଲଗା ଧାଡ଼ି। ପରିଚାଳନା କମିଟି ବୈଠକରେ ସ୍ୱତନ୍ତ୍ର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ। ଦର୍ଶନ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ପରିବର୍ତ୍ତନ କରିବା ସହ ଭକ୍ତଙ୍କ ସହଜ ଓ ସୁବିଧା ଦର୍ଶନ ପାଇଁ ଶ୍ରୀମନ୍ଦିର ପ୍ରଶାସନ ଅଣ୍ଟା ଭିଡ଼ିଛି। ପରିଚାଳନା କମିଟି ବୈଠକରେ ସ୍ୱତନ୍ତ୍ର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। ଶ୍ରୀମନ୍ଦିର ଭିତରେ ମହିଳା, ଦିବ୍ୟାଙ୍ଗ, ବୟସ୍କଙ୍କ ପାଇଁ ଗୋଟିଏ ଧାଡ଼ି ଓ ପୁରୁଷ ଭକ୍ତଙ୍କ ଅନ୍ୟ ଏକ ଧାଡ଼ି ବ୍ୟବସ୍ଥା ଲାଗୁ କରିବାକୁ ଯାଉଛି ପ୍ରଶାସନ। ବାହାର କାଠ ନିକଟରୁ ଚତୁର୍ଦ୍ଧା ବିଗ୍ରହଙ୍କୁ ରତ୍ନ ସିଂହାସନରେ ଦର୍ଶନ କରିବେ ଭକ୍ତ। ଯୋଉ ଭକ୍ତ ଆସୁଛନ୍ତି ଦର୍ଶନ ପାଇଁ ସେ ଦର୍ଶନକୁ ଶୃଙ୍ଖଳିତ କରେଇବା, ମନ୍ଦିରକୁ ସମ୍ପୂର୍ଣ୍ଣ ରୂପେ ଏକ ଶୃଙ୍ଖଳିତ ବ୍ୟବସ୍ଥାରେ ତାକୁ ପକେଇବା, ଆପଣମାନଙ୍କର ସମସ୍ତଙ୍କର ସହଯୋଗ ଆମେ ଏଠି କାମନା କରୁଛୁ। ଆଜିର ଏହି ସମୟରେ ସବୁଠୁ ଅଧିକ ଶୃଙ୍ଖଳିତ ବ୍ୟବସ୍ଥା ଯଦି କୋଉଠି ହବ ତାହେଲେ ଆମ ମନ୍ଦିରରେ ହଉ, ସେ କଥା ଆମେ ଦାୟିତ୍ୱ ନେଇ କରିବା। ଶୃଙ୍ଖଳିତ ବ୍ୟବସ୍ଥା କରାଯିବ ଯୋଉଥିରେ କି ଯୋଉମାନେ ମହିଳା ଅଛନ୍ତି, ଛୋଟ ଶିଶୁ ଅଛନ୍ତି କିମ୍ବା ବୟସ୍କ ଲୋକ ଅଛନ୍ତି, ବୃଦ୍ଧ ବୃଦ୍ଧା ଅଛନ୍ତି, ତାଙ୍କ ପାଇଁ ଅଲଗା ଗୋଟେ ଧାଡ଼ି ବ୍ୟବସ୍ଥା ହେବ ଏବଂ ପୁରୁଷମାନଙ୍କ ପାଇଁ ଅଲଗା ଧାଡ଼ି ବ୍ୟବସ୍ଥା ହେବ। କିଭଳି ଭାବରେ ଯିବେ, କିଭଳି ଭାବରେ ବାହାରିବେ, କିଭଳି ଭାବରେ ଟିକେ ଏଲିଭେସନ୍ ରହିବ ଯଦ୍ୱାରା କି ମହାପ୍ରଭୁଙ୍କୁ ବା ଠାକୁର ଚତୁର୍ଥା ମୂର୍ତ୍ତିଙ୍କୁ ଲୋକମାନେ ଦେଖିପାରିବେ ବାହାର କାଠ ପୂର୍ବରୁ ନାଟ୍ୟମଣ୍ଡଳରେ, ତାର ବ୍ୟବସ୍ଥା କରିବା ପାଇଁ ଆମେ ଏବେ ସୁଚିନ୍ତିତ ଯୋଜନା ପ୍ରସ୍ତୁତ କରୁଛୁ। ପ୍ରତିଦିନ ଶ୍ରୀମନ୍ଦିରରେ ପ୍ରବଳ ଭିଡ଼ ଯୋଗୁଁ ଜଗା ଦର୍ଶନରୁ ଭକ୍ତମାନେ ବଞ୍ଚିତ ହେଉଥିବା ବେଳେ ଏଥର ଶୃଙ୍ଖଳିତ ବ୍ୟବସ୍ଥିତ ଢଙ୍ଗରେ ଦର୍ଶନ ବ୍ୟବସ୍ଥା ଲାଗୁ କରିବାକୁ ଯାଉଛି ଶ୍ରୀମନ୍ଦିର ପ୍ରଶାସନ। ଏନେଇ ପରିଚାଳନା କମିଟି ବୈଠକରେ ବିସ୍ତୃତ ଆଲୋଚନା ହୋଇଥିବା ବେଳେ ଖୁବ୍ ଶୀଘ୍ର ଛତିଶା ନିଯୋଗ ବୈଠକରେ ସେବାୟତମାନଙ୍କ ସହ ଆଲୋଚନା କରାଯାଇ ଦର୍ଶନ ବ୍ୟବସ୍ଥା ଶୃଙ୍ଖଳିତ କରାଯିବ। ଶ୍ରୀମନ୍ଦିର ପ୍ରଶାସନର ସୁବିଧା ଦର୍ଶନ ପଦକ୍ଷେପକୁ ଭକ୍ତମାନେ ସ୍ୱାଗତ କରିଛନ୍ତି। ତତ୍କାଳୀନ ବିଜେଡି ସରକାର ଓ ଗୁମସ୍ତାଙ୍କ ପୁରୀ ଗସ୍ତ ସମ୍ପର୍କରେ ଟଙ୍କା ହରିଲୁଟର ଗନ୍ଧ ବାରିଛନ୍ତି ଶ୍ରୀ ଜଗନ୍ନାଥ ସେନା ଆବାହକ। ସିନିୟର ସିଟିଜନ ଜଲ୍ଦି ଜଲ୍ଦି ଅନ୍ଦର ଯା ଆ ସକେଙ୍ଗେ ଔର ସିନିୟର ସିଟିଜନ କୋ ଲିଏ ବହୁତ ସି ତକଲିଫ କମ ହୋତି ଯାଏଙ୍ଗେ, ଧକ୍କା ବୁକ୍କି ନାହିଁ, ଲେନ କି ବଡି ଝଞ୍ଝଟ ନାହିଁ ପଡ଼େଗି, ବହୁତ ଦେର ତକ ଚାଲନା ପଡ଼ତା ହେ ଓ କମ ହୋଗା। କିନ୍ତୁ ଯେ ଭିତର ଶୃଙ୍ଖଳାଟା ଆପଣ ଆଜି ଚିନ୍ତା କରୁଛନ୍ତି, ଏଇଟା ନବୀନ ବାବୁ ପାଣ୍ଡିଆନ କ'ଣ ପାଇଁ ଆଗରୁ ଚିନ୍ତା କଲେନି? ବାହାରେ ଶହ ଶହ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରିକିରି ଶହ ଶହ କୋଟି ଟଙ୍କା ଲୁଟ୍ କଲେ, ବାହାରେ ଏତେ ମଠ ମନ୍ଦିର ଭାଙ୍ଗିଲେ, ଏତେ ଲୋକଙ୍କ ଘର ବାସହୀନ କଲେ, କିନ୍ତୁ ଭିତର ଶୃଙ୍ଖଳା କଥା ଚିନ୍ତା କଲେନି। ଖାଲି ବାହାରେ କାମ କଲେ ତ ପଇସା ଖାଇବେ ନା, ଭିତରେ ଶୃଙ୍ଖଳା କଲେ କ'ଣ କେମିତି ପଇସା ପାଇବେ, ଲୋକ ସୁବିଧା ପାଇବେ। ଶ୍ରୀମନ୍ଦିର ଭିତରେ ଅର୍ଥାତ୍ ନାଟ ମଣ୍ଡପରେ ସବୁ ବର୍ଗର ଭକ୍ତଙ୍କ ପାଇଁ ସହଜ ଦର୍ଶନ ସହ ଶୀତତାପ ନିୟନ୍ତ୍ରିତ ବ୍ୟବସ୍ଥା ଲାଗୁ କରିବାକୁ ଯାଉଛି ଶ୍ରୀମନ୍ଦିର ପ୍ରଶାସନ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନାତନ ଭୋଇ, ଗଣେଶ ଦାସ, ବିକ୍ରମ ପରିଡ଼ାଙ୍କ ସହ ଆଲୋକ ଆଶୁତୋଷ ଓ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।